ଜଣେଇଛି। ତମେ ମାନେ ତେ ବ୍ୟସ୍ତ ଜଣା ପଡୁଛ। କେମିତି ବ୍ୟସ୍ତ ବୁନି ଭାଇ, କେମିତି ବ୍ୟସ୍ତ ବୁନି। କାଲି ଆମେ ଜମରାଜଙ୍କ ପାଖକୁ ଯାଉ ଯାଉ ଅଳ୍ପ କି ବଞ୍ଚି ଗଲୁ। ଆଉ ଆଜି ଆଜି ଆପଣ ହଠାତ୍ ଏଠିକି ଡାକି ଦେଲେ। ଆଚ୍ଛା କୁନା କୁଆଡ଼େ ଗଲା? ତାଙ୍କ କଥା କାହିଁକି ପଚାରୁଛନ୍ତି ଭାଇ? ଦେଖୁନାହାନ୍ତି କାଲି ଡରିକି ଝରକା ଡେଇଁ କୁଆଡ଼େ ପଳେଇଛନ୍ତି। ଓହୋ, ସେସବୁ କଥା ପରର। ଆପଣ ଆଗେ କୁହନ୍ତୁ ଆମକୁ ଏଠି କାହିଁକି ଡାକିଛନ୍ତି? କାରଣ ତମେ ମାନେ ଏବେ ନିରାପଦ ନୁହଁ। ନିରାପଦ ନୁହେଁ ମାନେ ଆଉ କି ବିପଦ ଅଛି? ହଁ ବିପଦ ଅଛି, କାହିଁକି ନା ରୁଦ୍ରି କେତେବେଳେ ବି ତା ମନ ବଦଳେଇ ଦେଇପାରେ ଆଉ ଆମ ସମସ୍ତଙ୍କଠୁ ପ୍ରତିଶୋଧ ନେଇପାରେ। ସିଏ ତ କାଲି ସମସ୍ତଙ୍କ ସାମ୍ନାରେ ଆମମାନଙ୍କୁ କ୍ଷମା କରିଦେଇଛି ନା। ହଁ ନା ଅଳକାମ, ସେ କ୍ଷମା କରିଦେଇଛି ନା? ହଁ ସେ କ୍ଷମା କରିଦେଇଛି, ହେଲେ ତମେ ଭୁଲି ଯାଉଛ ସେ ହଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ। ଆରେ ଯେତେବେଳେ ତା ରୂପ ବଦଳାଇବା ପାଇଁ ତାକୁ ବେଶୀ ସମୟ ଲାଗୁନି, ତା ନିଷ୍ପତ୍ତି ବଦଳାଇବା ପାଇଁ ତାକୁ କେତେ ସମୟ ଲାଗିବ? ଚିନ୍ତା କର, ସେ କିଛି କରିବା ଆଗରୁ ଆମକୁ କିଛି ବାଟ ବାହାର କରିବା ପାଇଁ ପଡ଼ିବ। ଏଥର ଆମେ ଯାହା କରିବା ବୁଦ୍ଧି ଖଟେଇକି କରିବା। ବୁଦ୍ଧି ଖଟେଇ କରିବା ମାନେ ମୁଁ କିଛି ବୁଝିପାରିଲିନି ଭାଇ। ଏଥିରେ ବୁଝିବାରେ କ'ଣ ଅଛି? ରୁଦ୍ରିର ପାୱାର ହେଉଛି ତା ନାଗୁଣୀ ଶକ୍ତି, ଆମେ ଯଦି ତାର ସେଇ ଶକ୍ତିକୁ ଶେଷ କରିଦେବା ତାହେଲେ ସେ ଚାହିଁଲେ ବି ଆମର କିଛି ବି କରିପାରିବ। କିନ୍ତୁ ଆପଣ ବୁଝୁନାହାନ୍ତି ଭାଇ, ନନ୍ଦିନୀ ନନ୍ଦିନୀ ତ ଗୋଟେ ନାଗୁଣୀ ନା, ଆଉ ଆଉ ସେ ନାଗୁଣୀ ହେଇ ରହିବ ନାଇଁ ଅଳକା, ସବୁପରେ ସେ ରୁଦ୍ରିଠୁ ଶକ୍ତିଶାଳୀ ନୁହଁ, ତେଣୁ ପ୍ରଥମେ ଆମକୁ ରୁଦ୍ରିକୁ ଟାର୍ଗେଟ କରିବାକୁ ପଡ଼ିବ। ଠିକ କଥା, ହେଲେ ଭାଇ ରୁଦ୍ରିର ନାଗୁଣୀ ଶକ୍ତିକୁ ଆମେ ନଷ୍ଟ କରିବା କେମିତି? ଗୋଟିଏ ବାଟ ଅଛି, ଯଦ୍ୱାରା ତା ନାଗୁଣୀ ଶକ୍ତି ସବୁଦିନ ପାଇଁ ଚାଲି ଯାଇପାରିବ। ହଁ ସେଇଟା ମୁଁ ବି ଜାଣିଛି। ତମେ ଦି ଜଣ ସେ କଥା ଜାଣିଛ, ଅଥଚ ମୁଁ ଜାଣିନି, ମତେ ବି କୁହ ସେ ବାଟଟା କ'ଣ କୁହ। ନାଗେଶ ଆଉ ରୁଦ୍ରିର ମିଳନ, ରୁଦ୍ରିର ନାଗୁଣୀ ଶକ୍ତି ସବୁଦିନ ପାଇଁ ଶେଷ ହେଇଛି। ପ୍ରଥମେ ଆମକୁ ରୁଦ୍ରି ଆଉ ନାଗେଶର ମିଳନ କରିବାକୁ ପଡ଼ିବ, ତାପରେ ତମେ ଦେଖିବ ସେ ରୁଦ୍ରି ଆମର କିଛି ବି କରିପାରିବ। ଆଉ ସେ କାମ ପାଇଁ ଆମକୁ ଜଣେ ହିଁ ସାହାଯ୍ୟ କରିପାରିବ, କିଏ? କାର୍ଗି।
अनु कौन है ला सॉरी बाबू मु आसीचे एमते चिलो छ कोन भाई तुम्हें भीतर को केमती आसिलो दोटा नॉक करके आस पारल बहुत प्रेम हला एबे मते कहो तमे मते क्षमा कला ना नहीं अरे कहबे ना नहीं रुदि कोन कोन कछो ना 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 छाडी दे टेबल तो छाडो तमे आगे मते कइसो तमे मते क्षमा कला ना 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 रुदि प्लीज टेबल छाडि के आसी जबो जो माने तमे दा को तमे क्षमा कला ना ना रुदि बोले बोले कह दियो कहो प्लीज टेबल तो छाडो को कहबी देखिबो बेटा खोल देबी देखो सेठी गोटे फोपाड़ी सर्ची खोली क्या से हिसाब रे एबे टेबलटा छाडी मु कहबी कुहो कुहो हम मुख्यम कर दिछि गार्गी मु मानुछि मु जो भूल करछि सेति पाई तमको भी पश्चाताप करबाक पड़ुछि हले हले कथा भी सत जदि आजिका परिस्थिति रे तमे नथांत ताले आमे भी केही नथांत गार्गी गार्गी मु तुमको कथा दूची एमिति भूल मु मो जीवन रो केबे भी करिबिनि जोति पई कि आम परिवार ऊपर विपद आसिबो ए एबे भी रागी छ क्षमा करिबरि मते मो मुह को नहीं बनि हे देखो हेला बापा मु कान धरुची
मोर भूल हो जाए एबे भी क्षमा करिबनि थाओ तमे तुम भूल बुझी पार्च आईटा ही मोप सब बड़ कथा दैट्स लाइक माय गुड वाइफ अच्छा गर्गी एथर तुम खुशी ना एते दिन परे आम घर को खुशी फेरी आस गर्गी नागेश बाहर एत दिन हो तेणु मु कौन कौन कि आम घर को गोटे नुआ अतिथि आसिले केमती हम ए विषय तुम्हें टे नागेश रुद्री सांगे कथा हुआ माने मु पूर्व थर तो संतान मागी थी एबे किंतु तो पुओ नागेश संतान मोर दरकार कौन चिंता कर माने किछे नहीं तो मु से दि जन का साथ कथा हे काली ठू ठीक से कथा है मो संगे तुम एत जल्दी जल्दी कड़े जा बापा को देखा करा जाऊँ बापा संगे टे कथा तापर जाए तुमको देखा कर तमे भल अच्छा तो तुमको ये खुशी लगुच तो हाँ रे माँ मु बहुत खुशी अच्छी खुशी हेबी नहीं कमी मोर दीटा गेला झी मत मिल जाती ना बापा सतरे बापा तुम्हें आसवा पर मत एम लगुच दुनिया रे सब खुशी मत मिल जाए
ସେ ପୁଅଟି କିଏ ଯାହା ସହିତ ମୋ ଝିଅ କଥା ହେଉଥିଲା, ଆଉ ତା ସହିତ ମୋ ଝିଅର ସମ୍ପର୍କ କ'ଣ? ଏସବୁ ଜାଣିବାକୁ ହେଲେ ମୋତେ ତା ସହିତ କଥା ହେବାକୁ ପଡ଼ିବ। ମା, ମୁଁ ଭିତରକୁ ଆସିପାରିବି? ଆରେ ରୁଦ୍ରି, ଆ ମା, ଏଥିରେ ପଚାରିବାର କ'ଣ ଅଛି? କ'ଣ ହେଇଛି ରେ ମା? ଏଇ ରୁଦ୍ରି, କ'ଣ ହେଇଛି? ତୁ ମନ କଷ୍ଟ କରନି ମା, ଯାହା ହବା କଥା ତ ହେଇସାରିଲାଣି, ସେ ବିଷୟରେ ଭାବିକି ଆଉ ଲାଭ କ'ଣ? ନାଇଁ ମା, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ଆପଣଙ୍କ ଉପରେ ଆକ୍ରମଣ ବି କରିଦେଲି, ଆଉ ଗୋଟେ ପପୁ ହିସାବରେ ଏଇଟା ମୋ ପାଇଁ ପାପ। ଏଇଟା ତ ତୁ ଠିକ କଥା କହିଲୁ, ହେଲେ ତୁ ତ ମୋର ବୋହୂ ନୁହେଁ ନା? ମୋ ରୁଦ୍ରି ତ ମୋର ଝିଅ, ଛୁଆମାନେ ଭୁଲ କଲେ ମା ହିଁ ତ ତାକୁ ବୁଝାଏ ନା। ଏମିତିରେ ମୋ ଘର ଲୋକ ତୋ ସହିତ ଯାହା କରିଛନ୍ତି ସେମାନେ କେବେ ବି କ୍ଷମା ପାଇବା ଯୋଗ୍ୟ ନୁହଁ। ତଥାପି ତୁ ସେମାନଙ୍କ ପ୍ରତି ପ୍ରତିଶୋଧ ନ ନେଇ ସେମାନଙ୍କୁ ଛାଡ଼ି ଦେଇ ଗୋଟେ ବହୁତ ବଡ଼ ମହାନ କାମ କରିଛୁ ରେ ମା। ନାଇଁ ମା, ଆପଣ ବି ତ ମୋ ବାପାଙ୍କୁ ମୋତେ ଫେରାଇ ଦେଇଛନ୍ତି, ଆପଣଙ୍କର ଋଣ ମୁଁ କେବେ ଶୁଝିପାରିବିନି। ଯୋଉ ଖୁସି ମୋ ପିଲାବେଳୁ ପାଇନଥିଲି ସେଇ ଖୁସି ଆପଣ ମୋତେ ଫେରାଇ ଦେଇଛନ୍ତି। ହଉ, ଏବେ ଆମେ ସେସବୁ କଥା ଭୁଲିଯିବା, ହେଲା? ମୋତେ ଆଗେ କହିଲୁ ଭବିଷ୍ୟତ ପାଇଁ କ'ଣ ଯୋଜନା କରିଛୁ? ଭବିଷ୍ୟତ ପାଇଁ ଯୋଜନା ମାନେ? ମାନେ ହେଉଛି ଏଇଆ ଯେ ଯେତେ ଜଲ୍ଦି ହବ ଆମର ଏ ଘରେ ଗୋଟେ କୁଆ କୁଆ ଶବ୍ଦ ଶୁଣିବା ନାହିଁ। ମୋ ରୁଦ୍ରିର ଗୋଟେ କୁନି ଝିଅ କି କୁନି ପୁଅଟେ ଆସିଲେ ମୋ ଆତ୍ମା ବହୁତ ଶାନ୍ତି ପାଇବ, କ'ଣ କହୁଛୁ? ହେଲେ ମା, ହେଲେ ଫେଲେ କିଛି ନାହିଁ, ମୁଁ କହିଲି ନା ଯେତେ ଜଲ୍ଦି ହବ ଆମର ଏ ଘରେ କୁଆ କୁଆ ଶବ୍ଦ ଶୁଣିବାର ଅଛି ମୋତେ, ବୁଝିଲୁ? ମୋତେ କ୍ଷମା କରିଦେବୁ ରେ ମା, ମୋ ପରିବାରକୁ ବଞ୍ଚାଇବା ପାଇଁ ମୁଁ ତତେ ଧୋକା ଦେଉଛି।